ଯାଜପୁରରେ 74ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜରାସ୍ତାରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ଜିଲ୍ଲାପାଳ କହିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅନୁଷ୍ଠିତ ସମ୍ମିଳିତ ପ୍ୟାରେଡ୍ରେ ଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିଥିଲେ। ପୁଲିସ, ଏନ୍ସିସି, ସ୍କାଉଟ୍ ଗାଇଡ୍ ସମେତ ବିଭିନ୍ନ ସ୍କୁଲ୍ ଓ କଲେଜର 41ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ବିନୀତ ଅଗ୍ରୱାଲ ପୁରସ୍କୃତ କରିଥିଲେ। ଆଜିର ଏହି ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ପୌର ଅଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଆମେ ଯେତେ କମ୍ପିଟିସନରେ ଆମେ କଥା କରୁଛୁ, ଏହି ତିନିଟା ପିଲର ଉପରେ ହେଲା। ଆମର ଯେଉଁ କଲା ଅଛି, ଆମର ସଂସ୍କୃତି ଅଛି, ଆମର ଶିଳ୍ପୀ ଅଛି, ତାଙ୍କୁ ବଜାଇବା ପାଇଁ କ'ଣ କରିପାରେ? ପ୍ରସ୍ତୁତ ହେଉଛୁ ଶ୍ରେଷ୍ଠ କ୍ରୀଡ଼ାବିତ, ଶ୍ରେଷ୍ଠ ସେବିକା କନକଲତା ସାହୁ ମେମୋରିଆଲ ସିଂ, ପ୍ରାପ୍ତ ହେବେ ହେମଲତା ବେହେରା ସେବା ଅଧିକାରୀ SLCU ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର, ଶ୍ରେଷ୍ଠ ସେବିକା ପ୍ରାଇଜ ପାଇବେ। ସବୁଠାରୁ ଶ୍ରୀମତୀ ତିରୋତ୍ତମା ପ୍ରିଷ୍ଟି ଡେପୁଟି କଲେକ୍ଟର ଯାଜପୁର ମ୍ୟାଡ଼ାମଙ୍କୁ ନିବେଦନ କରୁଛି, ସେ ତାଙ୍କର ପକ୍ଷରୁ ପ୍ରଦତ୍ତ ଅର୍ଥରାଶି 10,000 ଟଙ୍କା ପ୍ରାପ୍ତ ହେବେ। ଶ୍ୟାମା ପୂଜା କମିଟି ପୁରୁଷୋତ୍ତମପୁର ଯାଜପୁର ସହରର କାଳୀ ପୂଜା ଓ ଲକ୍ଷ୍ମୀ କଲେକେ ଯେ ଆଜି ଯେଉଁ ଗଣତନ୍ତ୍ର ଦିବସରେ ଯେଉଁ ସେଲିବ୍ରେସନ୍ ହୋଇଥିଲା, ଆପଣ ଦେଖିପାରିବେ ଆମର 40ଟା କଣ୍ଟିଜେଣ୍ଟ ପାର୍ଟ ନେଇଥିଲେ, 5ଟା ସ୍କୁଲର ପିଲାମାନଙ୍କର ଆସିଥିଲେ। ପୁରା ସହରରେ ଆମର ଗର୍ବ ଓ ଉତ୍ସାହର ମାହୋଲ ଅଛି। ପ୍ରଥମ ଥରରେ ଆମର ରୋଡ୍ ଉପରେ ଆମେ କରିଥିଲୁ କଲେକ୍ଟ୍ରେଟ୍ ଫ୍ରଣ୍ଟରେ, ପବ୍ଲିକର ଭଲ ସପୋର୍ଟ ରହିଲା। ଆଉ ଯେ ଅନୁସାରେ 3 ବର୍ଷ ଆମେ ଭଲ ରୂପ ସେଲିବ୍ରେଟ୍ କରିପାରିନଥିଲୁ କୋଭିଡ଼ ପାଇଁ, ଏହି ବର୍ଷରେ ବହୁତ ଭଲ ଉତ୍ସାହ ସାଙ୍ଗରେ ହେଲା। ପବ୍ଲିକ ବି ଯେଉଁ ଅଛି ସେ ପ୍ରାଉଡ଼ ନେଲେ, ତାଙ୍କ ବି ପ୍ରାଇଡ଼ ଫିଲିଂ ଆମେ ଦେଖିଲୁ। ଆର୍ ମୁଁ ଆପଣଙ୍କ ପୁଣିଥରେ ସବୁ
आज आम जिला स्तर चौसतम साधारणतंत्र दिवस जाजपुर जिले में पालित है। आज आम यही दिवस 41 कंटिजेन्ट्स पार्टिसिपेट करले। विभिन्न स्कूल छात्र छात्री माने निजर कल्चरल परफॉर्मेंसेस मध्य देले। यही अवसर में मुझे सबू जिलावासी को मो तरफ हार्दिक शुभेच्छा जनाऊँ। आशा करूँ माने रिपब्लिक डे जो आमको वैल्यूज आमको दे कि जाइंट जो आम कन्स्टिट्युएंट असेंबली रे जो आम संविधानकर्ता आमको जो वैल्यूज देखें केमती लेटर एंड स्पिरिट रे फॉलो कर पारिबा। आउ एज अ पुलिस डिपार्टमेंट से जिनस को आख्या करके आम लोगों को केमती बेटर सर्विस दे पारिबे। जाजपुर रु आम प्रतिनिधि मनोज राणा रिपोर्ट एमवीटीवी।